ଆଜ୍ଞା, ଏବେ ଆମ ସରକାରଙ୍କର ନଜର ଆମ ମାନଙ୍କ ଉପରେ, ଆମମାନଙ୍କ ଉପରେ ବୋଲି ଭାବିଲି କି ମୋ ରେ ଭାଇ ମୁଁ କିଅଁ କଲି। ହଁ ରେ ଭାଇ, ଏଠି ସତ କଥା, ଯିଏ କହିବ ତାକୁ ଆଗ ମାଡ଼, ଆରେ ତାକୁ ଆଗ ନେଇକି ହରଣ ଘଡ଼ରେ ପକେଇ, ତାକୁ ରାତି ଅଧିଆ ଗୋଷାଡ଼ି ଗୋଷାଡ଼ି ନେଇକି ଥାନାରେ କଚେରୀରେ ପୁରେଇ ଦେବେ, ମିଛ କେସ୍ରେ ଫସେଇ ଦେବେ, ଏମାନଙ୍କୁ ସବୁ ଜଣା। କିଅଣ ଭାଇ, ଏମାନଙ୍କର ଯେତେ ସବୁ ପୋଲ ଆମେ ମାନେ ତମମାନଙ୍କ ସାମ୍ନାରେ ଆଜ୍ଞା ଥୋଇ ଦଉଛେ, ଏଁ ତାଙ୍କର ପୁରା ଅବସ୍ଥା ଖରାପ ହେଇଯାଉଛି। ଆଉ ତାଙ୍କର ଅବସ୍ଥା ଯିଏ ଖରାପ କରିବ ତାଙ୍କେ ତାକୁ କେମିତି ଫସେଇବେ, ତାକୁ କେମିତି ହଇରାଣ କରିବେ, ମିଛ କେସ୍ ଯୋଡ଼ିଆରେ ଏମାନେ ଦୂରନ୍ଦର, ଯେମିତି ନେଟୱାର୍କ ବିଜନେସ୍ କରୁଛନ୍ତି। ହଁ, ଆମକୁ ଦରକାର ଯେମିତି ହେଲେ କାହାକୁ ଗୋଟେ ଥାନାରେ ଠୁଙ୍କିବୁ, ଆଉ ଯେତେବେଳେ ତାଙ୍କ ବିରୁଦ୍ଧରେ କିଏ କହିବ, ତାଙ୍କ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିବ, ସତ କଥାରେ ସେ ତାକୁ ଜମା ଛାଡ଼ିବେନି। ଆଜ୍ଞା, ଏବେ ସରକାରଙ୍କର ନଜର ହେଉଛି ଚତୁର୍ଥ ସ୍ତମ୍ଭ ମାନେ ଆମର ରିପୋର୍ଟର ମାନଙ୍କର ଉପରେ। ହଁ, ଯେତେ ସବୁ କଳାକାରନାମା ଆଜ୍ଞା କରୁଛେ, ତାକୁ ଆମେ ମାନେ କାହିଁକି ଦେଖାଇ ଦେଉଛେ, ତାଙ୍କର ଗୁଲୁଗୁଲୁ ଚାଲିଛି, ଭିତରେ ଭିତରେ ସବୁ ଖେଳ ଚାଲିଛି, ସେଇଟା ଆକା ସରଦା ଆମେ ଦେଖେଇଦେଲୁ ବୋଇଲେ ଆମେ ତାଙ୍କର ସବୁ ନଷ୍ଟ କରିଦେଲୁ। ତାହିଁରେ ମାତ୍ର ଆପଣମାନେ ଜାଣିଥିବେ ଆମର ଜଣେ ସାମ୍ବାଦିକଙ୍କୁ ରାତି ଅଧିଆ ମିଛ କେସ୍ରେ ଉଠେଇ ନେଇକି 5 ଦିନ କାଳ ଜେଲ୍ରେ ରଖିଲ। ସେ କିଅଁ କରିଥିଲେ କି, ମଣିଷ ମାରିଥିଲେ ନା, ସତ କଥା ଦେଖେଇଥିଲେ। ଯଦି ସତ କଥାରେ ତମକୁ ଏମିତି ବାଧୁଛି ତାହେଲେ ଏତା କରୁଛ କିଅଣ ପାଇଁ, ସେ ତ କିଛି ଭୁଲ ଦେଖେଇ ନଥିଲେ, ହସ୍ପିଟାଲରେ ଡକ୍ଟର କୁଆଡ଼େ ପଳେଇଛନ୍ତି, ସେଇଠି ଲୋକମାନଙ୍କୁ ରୋଗୀମାନଙ୍କୁ ଖାଇବା ମିଳୁନି, ସେଇଠି ଲୋକମାନେ ମାନେ ବହୁତ ଅବସ୍ଥା ହେଲା ପରେ ବି ଡକ୍ଟର ଯାଇକି ତାଙ୍କ ଘରେ ଶୋଇଛନ୍ତି, ନାଇଟ୍ ଡ୍ୟୁଟିରେ କିଏ ଆକା ଡକ୍ଟର ନାହାନ୍ତି, ଏଇଟା କିଅଣ ଦେଖେଇଦେବା ପାପ କିଏ। ହଁ ଭଲ, ଆହୁରି ହେଇଡ଼ି ପୋଲିସ ଭାଇମାନେ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି ଦେଖ। ଆଉ ସତ କଥାଟା କହିଦେଲେ ତାଙ୍କର ତ ଅବସ୍ଥା ବାରଣ୍ଡା ଦିକଡ଼ା, ଏତା ସବୁ ମିଶେଇକି ତାଙ୍କର ରାଗ ଥିଲା। ଆଉ ଆପଣମାନଙ୍କର ହେତୁ ଥିବ ଆମେ ବଣ୍ଡାଘାଟି କଥା ବି ଦେଖେଇଥିଲେ, ଆଉ ତାପରେ ସେ ଯେଉଁ ହାଜତରେ ମର୍ଡର କେସ୍ଟା ହେତୁ ଥିବ ସେଇଟା ଦେଖେଇଥିଲେ, ତାପରେ ଯେଉଁ ଗରିବ ଲୋକମାନଙ୍କୁ ତାଙ୍କ ଜମିରେ ଯେଉଁ ଉସ୍କେଇକି ସବୁ ଗଞ୍ଜେଇ ଚାଷ କରୁଛନ୍ତି ସେଇଟା ଦେଖେଇଥିଲେ, ସବୁ ମିଶେଇକି ତାଙ୍କର ବଡ଼ ରାଗ ହେଇଗଲା। ଆମର ପିଲାଟାକୁ ରାତି ଅଧରେ ଉଠେଇ ନେଇକି ତାକୁ ନେଇକି ଥାନାରେ ପୁରେଇକି ଜେଲ୍ ଫରୱାର୍ଡ କରିଦେଲେ। କିଛି ପୋଲିସ ଭାଇମାନଙ୍କୁ ଏମିତିଆ ଗୁଣ ନେଇକି ମୁଁ ବହେ ସୋଦିବାକୁ ଆଜ୍ଞା ଇଚ୍ଛା କରେ। ତମେ ଏମିତି ପୁରା ସବୁ କଲାବଲା ନକ, ଆମେ ଜାଣିଛୁ ତମେ କେମିତିଆ ସବୁ କାମ କାର୍ଯ୍ୟ କରୁଛ, କେମିତି କାହାକୁ କେତେ ନ୍ୟାୟ ଦେଉଛ, କେମିତି ଆକୁ ନେଇଗଲ ବା, ଇଏ କିଅଣ ଚୋର, ହଁ ଇଏ ପୁରା ସାମ୍ବାଦିକ, ସତ କଥାଟା ଦେଖେଇଦେଲେ ବୋଲି ତାଙ୍କୁ ନେଇଯିବ। ଆରେ ଭାଇ, ତମର ଯଦି ଭଦ୍ର ନକ ହେଇଥାନ୍ତ, ଗୋଟେ ଫୋନ୍ଟେ କରିଥାନ୍ତ, ସେମାନେ ଯାଇକି ତମ ପାଖରେ ଛିଡ଼ା ହେଇଥାନ୍ତେ, ଆଜ୍ଞା କ'ଣ କହୁଛ କୁହ, ତମେ ରାତି ଅଧିଆ ଉଠିନ, ଯେମିତି ନକ୍ସଲ କେଉଁଠି ସେମାନେ ବମ୍ ଖଞ୍ଜିଥିଲେ ଫାଟିଯିବ, ତାକୁ ନେଇକି ଜେରା କରିକି ବମ୍ ଗୁଡ଼ା କାଢ଼ିବ, ସେମିତି ଅବସ୍ଥାରେ ତାଙ୍କୁ ଟେକି ନେଲ, କିଅଁ କରିଥିଲେ କି ସିଏ। ହଁ ଏବେ ନିଅ, ଏବେ ସମସ୍ତେ ମିଶିକି ଗୋଟେ ଆନ୍ଦୋଳନ କଲେଣି, ଏବେ ସମ୍ବଳ ହେଇ ଭାଇନା କ'ଣ କହିଲେଣି ଶୁଣନ୍ତୁ। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏହା ଏକ ଉଦ୍ୟମ, ନିଶ୍ଚିତ ଭାବରେ ପୋଲିସର ତାଲିବାନୀ ଶାସନ କହିଲେ ଭୁଲ ହେବ ନାହିଁ। IIC ଯଦି ଫୋନ୍ କରି ଡାକିଥାନ୍ତେ ହୁଏତ ସମସ୍ତେ ପଳାଇ ଆସିଥାନ୍ତେ, ଆଉ ଏତେ ରାତି 2ଟାରେ ଆପଣଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ଠିକ୍ କହିଛନ୍ତି ଭାଇନା, ସତ କଥାରେ କାହାକୁ ଆଜ୍ଞା ଛାଡ଼ିବାର ନାହିଁ। ହଁ, ସେମାନେ କ'ଣ ଭାବିଛନ୍ତି ଚତୁର୍ଥ ସ୍ତମ୍ଭକୁ ଯାହା ହେଲେ ତାହା ହେଲେ କରିଦେବେ, ଆଉ ଅନ୍ୟମାନେ ଧୀର ପଡ଼ ରହିବେ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏଥିରୁ ସ୍ପଷ୍ଟ ହେଉଛି ପୋଲିସର ଏକ ତରଫା ନୀତି, ସାମ୍ବାଦିକ ମାରଣ ନୀତି, କାରଣ ସାମ୍ବାଦିକ ରିପୋର୍ଟିଂ କରାଯାଉ ଥିଲା, ଲାଇଭ୍ ବୁଲେଟିନ୍ରେ ଥିଲା, ତା ସତ୍ତ୍ୱେ ମଧ୍ୟ ତାକୁ ଆରେଷ୍ଟ କରାଗଲା। ଦୋଷ ଦୁର୍ବଳତା ଯଦି ସାମ୍ବାଦିକ ପଦାକୁ ଆଣିଲା ତାହେଲେ ଯଦି ସାମ୍ବାଦିକ ଗିରଫ ହେବେ ତାହେଲେ ଆଗକୁ ସାମ୍ବାଦିକ ମାନେ କିଭଳି କାର୍ଯ୍ୟ କରିବେ। ଆଜ୍ଞା, ଏଇଠି ମୁଁ ଶେଷରେ ଗୋଟେ କଥା କହିବି ପୋଲିସ ଆଜ୍ଞାଙ୍କୁ, ଯଦି ସତକୁ ସାମ୍ନା କରିବାର ଧୈର୍ଯ୍ୟ ନାହିଁ ତାହେଲେ ଭୁଲ ଭାଲ କାମରେ ବି ସପୋର୍ଟ କର ନାହିଁ, ନହେଲେ ପରିସ୍ଥିତି ଯୋଉଟା ହଉଛି ସମ୍ଭାଳିବା ତମ ଡାଡି ଅଜା ପକ୍ଷେ ବଡ଼ ଅସମ୍ଭବ ହେଇଯିବ। ବୁଝୁଛ ନା, ଯେଉଁମାନେ ସମସ୍ତଙ୍କର ସୁଖ ଦୁଃଖ କ'ଣ ହାନି ଲାଭ, ଆପଣମାନଙ୍କର ବି ଖରାପ ଟାଇମ୍ରେ ବି ସେମାନେ ଛିଡ଼ା ହେଉଛନ୍ତି, ବିନା କାରଣରେ ଅନ୍ୟ କାହାର ସ୍ୱାର୍ଥ ପାଇଁ, କିଛିଟା ଲୋକଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ନେଇ ଯେଉଁ ଜେଲ୍ରେ ଠୁଙ୍କି ଦେଉନାହାନ୍ତି, ଆଉ ଏମିତିଆ ଜାଗାରେ ଆପଣଙ୍କୁ ଠୁଙ୍କିବେ ଏଠୁ ବାହାରି ପାରିବେନି। ଆଜ୍ଞା, ସବୁଠୁ ଭଲ କଥାଟା ହେଉଛି ଏବେ ଆମ ସାମ୍ବାଦିକ ଭାଇମାନଙ୍କୁ ସେମାନେ ଆଜ୍ଞା ଛାଡ଼ି ଦେଇଛନ୍ତି, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି
ଯୋଉ ସାର୍ ମାନେ ସେଇଠି ଥିଲେ ଏତେ ପାଲା କରିଥିଲେ ବଡ ବାବୁ ପୋଲିସ ଆଜ୍ଞା ତାଙ୍କୁ ସେଠାରୁ ବାହାର କରିକି ଅଲିଅ ଜାଗାକୁ ବଦଳି କରିଦେଇଛନ୍ତି। କ'ଣ ପାଇଁ ବଦଳି କରିଦେଲେ? ସେଠି କ'ଣ ଫ୍ୟାନ୍ ନଥିବ ନା ତାଙ୍କୁ ଦରମା ମିଳିବନି ନା ଖାଇବେ ନା ତାଙ୍କ କ୍ୱାର୍ଟର ନଥିବ। ୟାଙ୍କୁ ଯେତେବେଳେ ପାଞ୍ଚ ଦିନ ନେଇକି ବିନା କାରଣରେ ଥାନାରେ ବସେଇଦେଲ, ଥାନାଟା ତ କୋଉ ଫାଇଭ ଷ୍ଟାର ହୋଟେଲ ନୁହେଁ ନା, ଏତିକି ଅବସ୍ଥା କଲ ଆଉ ତମକୁ ଖାଲି ବଦଳି କରିଦେଲେ। ବଢ଼ିଆ ଭଲ ପାଲା ଶିଖିଛ, ଏ ପାଲା ବନ୍ଦ କର, ନହେଲେ ଏମିତିଆ ପାଲା ହବ ଯେ ତମେ ଦେଡ଼ିକି ନାଚୁଥିବ।